ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ସମସ୍ତଙ୍କୁ ଶୁଭ ସକାଳ। ଆଜି କାର୍ତ୍ତିକ ମାସର ଶେଷ ସୋମବାର। ଏ ମାସ ବି ବହୁତ ବଡ଼ ପୁଣ୍ୟର ମାସ। ଆଜି ତ ଘରେ ବହୁତ ସାରା କାମ, କାହିଁକିନା ଆଜି ଶେଷ ସୋମବାର, ତ ଭଗବାନଙ୍କ ପାଖରେ ବଢ଼ା ହେବ। ଯେହେତୁ ଆମ ଶାଶୁଘରେ ପ୍ରଥମ ସୋମବାର ଆଉ ଶେଷ ସୋମବାର ବଢ଼ାଯାଏ, ତ ମୁଁ ତ ପ୍ରଥମ ସୋମବାର ଆସିପାରିନଥିଲି, ଶେଷ ସୋମବାର ଆସିଛି। ତ ମୁଁ ଏବେ ଜଲ୍ଦି ଜଲ୍ଦି ସେ ଉଠିକି ଘରର ସବୁ କାମ କରିନେଉଛି, ଯେମିତି ବୋଉ ଉଠିବା ପୂର୍ବରୁ ମୁଁ ସବୁ କାମ ସାରି ଦେଇଥିବି, ଗାଧେଇକି ଆସିକି ପୂଜା କରୁଥିବି। ବୋଉ ଦେଖିଲେ ପୁରା ଖୁସି ହେଇଯିବେ। ଏମିତିରେ ବି ବୋଉ ମୋ ଉପରେ ଖୁସି ଥାନ୍ତି, ତଥାପି ନିଜକୁ ଗୋଟେ ଭଲ ଲାଗିବ। ତ ମୁଁ ଏବେ ଜଲ୍ଦି ଜଲ୍ଦି ସେ ଯାଉଛି, ଗାଧେଇ ପଡ଼ିବି, ଆସିକି ଚଉଁରା ପୂଜା କରିବି, ତାପରେ ମୁର୍ଜ ପକାଇବି, ତାପରେ ଆଜି ପୂଜା ପାଇଁ ଘରର ସବୁ କାମ ବୋଉଙ୍କ ପାଖରେ କରିବି। ଜଲ୍ଦି ଜଲ୍ଦି ସେ ମୁଁ ଗାଧେଇକି ପଳେଇ ଆସିଲି, କାହିଁକିନା ଘରେ ଯେମିତି ବୋଉ ନ ଉଠି ଯାଆନ୍ତୁ। 5ଟା ହେଲେ ବୋଉ ଉଠିଯିବେ, ତ ତା ପୂର୍ବରୁ ମୁଁ ଆଗ ମୋ କାମ ସାରି ଦେଉଛି। ତ ମୁଁ ଏବେ ମିରର୍ ଆଗରେ ଛିଡ଼ା ହେଇକି ମୁଣ୍ଡ ପୋଛାପୋଛି କରୁଛି, ତାପରେ ମୁଁ ଲଗାଲଗି କରିବି। ଲଗାଲଗି କହିଲେ ମୋର ଓନ୍ଲି କ୍ରିମ୍ ଆଣ୍ଡ ପାଉଡ଼ର, ତ ମୁଁ କିଛି ଲଗାଲଗି କରେନି। ଯଦି ମୁଁ କୁଆଡ଼େ ଯାଏ ତ ୟୁଜ୍ କରେ, ନହେଲେ ମୁଁ ସବୁବେଳେ ଏମିତି ହିଁ ଓନ୍ଲି କ୍ରିମ୍, ପାଉଡ଼ର, ବିନ୍ଦି ଆଉ ସିନ୍ଦୁର ଲଗାଏ, ଆଉ କିଛି ମୁଁ ଲଗାଏନି। ମୋତେ ପସନ୍ଦ ନାହିଁ ଘରେ ରହି ସଜବାଜ ହେବା, ମୋତେ ଏଇଟା ପସନ୍ଦ ନାହିଁ। ଯଦି ମୁଁ କୁଆଡ଼େ ଯାଏ ତ ମୁଁ ସିଓର ସଜବାଜ ହେଇକି ଯାଏ। ତ ଟିକେ ଚୋରଙ୍କ ଫଟୋ ଦେଖିଦେଲି, ଲଭ୍ you ମୋ ଚୋର କହିଦେଲି। ମୋତେ ଭଲ ଲାଗେ ଯେବେ ମୁଁ ସିନ୍ଦୁର ଲଗାଏ ତାଙ୍କୁ ଟିକେ ଦେଖିଦିଏ। ତ ଏବେ ମୁଁ ପୂଜା କରିବା ପାଇଁ ବାହାରିଲି। ତ ପୂଜା ସାରିକି ଚଉଁରାରେ ମୁର୍ଜ ପକାଇବି। ତ ମୁର୍ଜ ପକାଉଛି, ଝିଅ ବି ମୋର ସହିତ ଟିକେ ମୁର୍ଜ ପକାଉଛି। ତ ପୂଜା ସାରି ଚଉଁରାରେ ମୁର୍ଜ ପକାଉଛି, ତାପରେ ମୋ ଝିଅକୁ ଜଲ୍ଦି ଜଲ୍ଦି ସେ ଗାଧେଇବି। ତାପରେ ଆଜି ଯେହେତୁ ବଢ଼ା ହେବ, କାର୍ତ୍ତିକ ମାସ ଶେଷ ସୋମବାର, ସେସବୁ ରୋଷେଇରେ ଲାଗିବି। ତ ଏବେ ଝିଅକୁ ଗାଧେଇ ପାଧେଇ ତାକୁ ଟିକେ ନମସ୍କାର କରେଇ ଦେଉଛି। ତ ଛୁଆ ତ ନମସ୍କାର ଛାଁ ହୁଅନ୍ତିନି, ତାକୁ ଆମେ ସବୁ ଶିଖେଇବାକୁ ପଡ଼େ। ତ ମୁଁ ବି ତାକୁ ଶିଖାଏ ଗାଧେଇକି ଆଗ ନମସ୍କାର ହେବାଟା, ସେ ସେଥିପାଇଁ ନମସ୍କାର ହେଉଛି। ମୋ ଝିଅକୁ ଗାଧେଇ ପାଧେଇ ସାରିକି ତାକୁ ଖୁଆଇକି ଆସିଲା ବେଳୁ ବୋଉ ଏପଟରେ ସବୁ ପରିବା କାଟିକି ରେଡ଼ି କରିଦେଇଥିଲେ। ତ ମୁଁ ତାପରେ ଯାଇ ଡାଲମାଟା ବସେଇଦେଲି। ଡାଲମାଟା ବସେଇ ସାରିଲା ପରେ ବଘରା ପରେ ଭାତ ହେବ। ତ ଡାଲମା ଏବେ ମୋର ବସିଗଲା। ମୋର ଡାଲମା ହେଇଗଲା। ଡାଲମା ହେଲା ପରେ ଏବେ ମୁଁ ଭାତ ବସେଇଛି। ତ ଭାତ ପରେ ତାପରେ ବାକି ଆଉ ଶାଗ ସେପଟରେ ବୋଉ କାଟୁଛନ୍ତି, ଶାଗ ଭଜା ହେବ। ତ ଶାଗ ହେଇକା ତ ବଢ଼ା ଯାଏନି, କେବଳ ଭାତ ଡାଲମା ବଢ଼ାଯାଏ। ତ ଆମେ ଯେହେତୁ ଆଉ ତ ପିଆଜ ହେଇକା ଆସି ରସୁଣ ଖିଆ ହୁଏନି, ତ ସେଥିପାଇଁ ଶାଗ ଭାଜିଦେବୁ, ତାପରେ ଖଟା ଟିକେ କରିନେବୁ। ତ ଏବେ ମୁଁ ଶାଗ ଭାଜୁଛି, ବୋଉ ସବୁ କାଟି କୁଟି ଦେଇଥିଲେ। ଶାଗ ଭାଜୁଛି, ତାପରେ ମୁଁ ଖଟା ଟିକେ କରିବି। ଟମାଟୋ ଖଟା ବୋଉ ଏପଟରେ କାଟିକି ଥୋଇ ଦେଇଛନ୍ତି। ତ କାଟିକି ବୋଉ ସବୁ ମୋତେ ଯୋଗେଇ ଦେଲେ, ମୁଁ ଖାଲି କରୁଛି। ତ ଏବେ ବୋଉ କାଟିକି ଦେଇଥିଲେ, ମୁଁ ଏପଟରେ ଖଟା ବସେଇଦେଲି। ତ ଖଟା ହେଲା ପରେ ତାପରେ ଗୋଡ଼ ହାତ ଧୁଆ ଧୁଇ ସାରିକି ପୂଜା କରିବି। ଆପଣମାନଙ୍କ ଆଡ଼େ ତ ଏମିତି ସମାନ ନଥିବ, ଯେମିତି ମୋ ଶାଶୁଘରେ ପ୍ରଥମ ସୋମବାର ଆଉ ଶେଷ ସୋମବାର ବଢ଼ାଯାଏ। ବାକି ସୋମବାର ଅରୁଆ ହବିଷ କରୁ, ଆମେ ଖାଉ, କିନ୍ତୁ ବଢ଼ାଯାଏନି। ଆମର କେବଳ ପ୍ରଥମ ଆଉ ଶେଷ ସୋମବାର ହିଁ ବଢ଼ାଯାଏ। ପ୍ରାୟତଃ ସବୁଆଡ଼େ ସମାନ ନଥାଏ, ଅଲଗା ଅଲଗା ଥାଏ। ତ ମୋ ପୂଜା ଏବେ ରୋଷେଇ ସରିଲା, ଏବେ ପୂଜା ସବୁ ବି ସରିଗଲା ଠାକୁରଙ୍କ ପାଖରେ। ତାପରେ ବୋଉ ମୋତେ ଖୁଆଇ ଦେଉଛନ୍ତି, ଯେହେତୁ ମୁଁ ସକାଳୁ ଉପାସ ଥିଲି, କିଛି ଖାଇନଥିଲି, ବୋଉ ବି ଖାଇନଥିଲେ। ତ ମୋତେ ବହୁତ ଖୁସି ଲାଗୁଛି ଏମିତି ଗୋଟେ ବୋଉ। ଆଜି ଟିକେ ବହୁତ ଭୋରୁ ଉଠିକି ମୁଣ୍ଡ ଧୋଇ ଗାଧୋଇ ପଡ଼ିଥିଲି, ସେଥିପାଇଁ ଟିକେ ଥଣ୍ଡାରୁ ବହୁତ ଜୋରେ ନିଦ ହୋଇଯାଇଥିଲା, ଶୋଇ ପଡ଼ିଥିଲି। ଆସି ଟାଇମ୍ ଦେଖିଲା ବେଳକୁ 4:30 ହେଲାଣି। ତ ଉଠିଲା ବେଳକୁ ବୋଉ ବି ସବୁ ଓଳାଓଳି କରିଦେଇଥିଲେ। ତାପରେ ମୁଁ ଛାତ ଉପରେ ପଳେଇ ଆସିଲି ଲୁଗାପଟା ତୋଳିବା ପାଇଁ। ଲୁଗାପଟା ତୋଳି ସାରିଲା ପରେ ସନ୍ଧ୍ୟା ଦେବି, ତାପରେ ଆଜି ଯେହେତୁ ସୋମବାର ପୁଣି ପ୍ରାର୍ଥନା କରିବି, ଟିକେ ଭାଗବତ ପଢ଼ିବି। ତ ସେଥିପାଇଁ ପଳେଇଲି ତୋଳା ତୋଳି ସବୁ କରିକି। ଏପଟରେ ଆମର ଏଇଟା କଢ଼ା ହେଇଯାଇଛି, କାହିଁକିନା ଉପରେ ଘର ହେବ, ତ ତଳେ ରୋଷେଇ ଘର କାମ ହେଉଛି। ତ ସେଇଟା ସରିଲା ପରେ ଏବେ ଉପରେ 2ଟା ରୁମ୍ ହେବ, ବାକି ଠାକୁର ଘରଟା ବି ହେବ, କାହିଁକିନା ଆମର ଠାକୁର ଘର ସ୍ୱତନ୍ତ୍ର ଅଲଗା ହେଇନି, ତ ଏ ଉପରେ ହିଁ ହେବ। ତ ଯାଉଛି ମୁଁ ଧୋଇ ହେଇ ସନ୍ଧ୍ୟା ଦେବି। ତ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ବି ଦେଉଛି। ସନ୍ଧ୍ୟା ଦେଲା ପରେ ଟିକେ ପ୍ରାର୍ଥନା କରିବି, ତାପରେ ବୋଉଙ୍କୁ ନେଇକି ଟିକେ ଚା ଦେବି, ତାପରେ ମୋ ଝିଅକୁ ପାଠ ପଢ଼େଇବି, କାହିଁକିନା ସେ ଯେହେତୁ ଛୋଟ ପିଲା, ତାକୁ ଟିକେ ଅଧଘଣ୍ଟେ ଘଣ୍ଟେ ନ ବସିଲେ ତା ପାଖରେ ସନ୍ଧ୍ୟାରେ ତ ସିଏ ପାଠ ପଢ଼ିବ ନାହିଁ। ଏମିତିରେ ବି ପିଲାମାନଙ୍କ ଭବିଷ୍ୟତ ମା ବାପାଙ୍କ ହାତରେ ଥାଏ, ତ ଆମେ ଚାହିଁଲେ ତାଙ୍କୁ ଯେମିତି ଗଢ଼ିବା ସେ ସେମିତି ଗଢ଼ିବେ। ପ୍ରାର୍ଥନା ସାରିକି ଏବେ ମୁଁ ବୋଉଙ୍କ ପାଇଁ ଚାହା ରେଡ଼ି କରିଦେଲି। ମୁଁ ତ ଚାହା ପିଏନି, ତ ମୁଁ ଏବେ ଯାଉଛି ଝିଅକୁ ପାଠ ପଢ଼େଇବି। ତ ଦେଖନ୍ତୁ ମୁଁ ତାକୁ କେମିତି ପାଠ ପଢ଼ାଏ। କ'ଣ ହେଲା ଏଇଟା? ସାବେଶ ବେଟା। ଟିକେ ଭୁଲ ହେଇଗଲା, ଚଳିବ। ବି ସି ଲେଖ। ଭୁଲ ନାହିଁ, ସାଇଜ୍ କରିନ ଟିକେ ଆଉ। ଗୁଡ୍। ଡି ଲେଖ। ହଁ, ଡି ଲେଖ। ନିମି ପରେ ତମେ ଦେଖିଦେବ। ଇଏ ହେଲେ ତାର ଭାଇ, ଏମାନେ ମୋ ଭଣଜା। ତ ଝିଅର ତ ମୁଁ କିଛି କପି କି ତା ବୁକ୍ସ ଆଣିନଥିଲି, ସେଥିପାଇଁ ସିଏ ତା ଭାଇ କପିରେ, ଭାଇ ପେନ୍ରେ ଲେଖୁଛି। ତ ସେ ଏବେ ଏବେ ଲେଖା ଶିଖୁଛି ଯେହେତୁ, ତା ପାଇଁ ପେନସିଲ୍ ଠିକ୍। ତ ମୁଁ ତ ଆଣିନାହିଁ, ତ ସେଥିପାଇଁ ମୁଁ ତା ଭାଇ କପି ପେନ୍ରେ ସେ ଲେଖୁଛି। ସାଇଜ କରି ଲେଖିବାକୁ କହିଥିଲି ଟି। ଏଇଟା, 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 ଏଇଟା ନିବି ଦେବ। ନାଇଁ, ନିଭେଇବନି, ସେ ଥାଉ। ନେକ୍ସଟ ଲେଖିଲା ବେଳେ ସାଇଜ କରି ଲେଖିବ, ହେଲା? ହଁ, ଏବେ ଇ ଲେଖ। ଇ ଲେଖ। ଇ। ଝିଅକୁ ପାଠ ପଢ଼େଇ ଆସିଲା ବେଳୁ ବୋଉ ପରିବା କାଟି ଭଜା ବସେଇଥିଲେ। ଯେହେତୁ ଗୋଟେ ବେଳର ଡାଲମା ଥିଲା, ସେଥିପାଇଁ ଭଜା କମ୍ ଭାଜିଦେଲୁ, ଆଉ କିଛି ବେଶୀ କଲୁ ନାହିଁ। ତ ପିଠା ହେବ, ତ ସେଥିପାଇଁ ଝିଅକୁ ଖୁଆଇକି ନେଇକି ଆସିଲି ଶୋଇବା ପାଇଁ। ତ ତାକୁ ଟିକେ ଶୋଇଲା ବେଳେ ଭଗବାନଙ୍କ କଥା ମୁଁ କହେ। ଦାଦା, ଦାଦା, ଦତ୍ତା କିଏ? ଦଶରଥଙ୍କର କେତୋଟି ପୁତ୍ର ସନ୍ତାନ? ଚାରି ପୁତ୍ର ସନ୍ତାନ। ଗୁଡ୍। ଚାରି ପୁତ୍ରଙ୍କ ନାମ କ'ଣ? ଏକ, ତ୍ରୟମ୍ବକମ୍। ଦୟାକା ନିନ୍ଦମୟ ଚୁଙ୍ଗାରେ ବୁତେ ରାବଣ ଉପକୁମି ମୁতুରୁ ମୁଖେ ଅମ୍ବା ବେଟା ଆୟା ନାମ ଦିବେ। ତ ସେ ଏମିତିରେ ଜମାରୁ ବି ଶୋଇବନି। ଯଦି ତାକୁ ମୁଁ ନ ଶୁଆଇବି, ସେ ଜମାରୁ ବି ଶୋଇବନି। ତ ମୁଁ ଏବେ ତାକୁ ଶୁଆଉଛି। ତ ରହିଲି ଏଇଠି। ଜୟ ଜଗନ୍ନାଥ।